ଓଡ଼ିଶା ପରେ ଯେତେକ ପ୍ରଜାତି ଅଛି ସବୁଠୁ ଭଲ, ସବୁ ଭଲ ହେବ ପୋଟଳ। ଆଜ୍ଞା ଓଡ଼ିଶା ପ୍ରଜାତିରେ ସବୁ ଭଲ, ଯେତେକ କାଲକାଟାରୁ ଆସି ଭଲ ହେବ, ଏଇଟା ହେଲା ସୁନା ଲାଗି ଏଇଟା, ଇଏ ବି ଭଲ ହେଉଛି। ଆଜ୍ଞା ଆମର ଦେଶୀ ଯାହାକୁ କହନ୍ତି ଗାଇଆ ପୋଟଳ, ସିଏ ବି ଭଲ ହେବ। ଆଜ୍ଞା କୌଣସି ପୋଟଳ, ସବୁ ଓଡ଼ିଶା ହେଲା ପୋଟଳର ସବୁଠୁ ଅନୁକୂଳ ଜାଗା। ଆଜ୍ଞା ହେଲା ଓଡ଼ିଶା ଉପକୃତ ଅଞ୍ଚଳରେ ପୋଟଳଟା ସବୁଠୁ ଭଲ। ପୋଟଳରେ ରୋଗ ବହୁତ କମନ୍ ଲାଗନ୍ତି। ଆଜ୍ଞା ରୋଗଟା ମାଟି ଅନୁସାରେ ରୋଗ ରହେ। ଆଜ୍ଞା ବ୍ୟାକ୍ଟେରିଆଲ ୱିଲ୍ଟି ବଗେରା ଏଥିରେ ହୁଏନି, ଝାଳ ବାଣିଜ ରୋଗ ହୁଏନି। ଆଜ୍ଞା କିନ୍ତୁ ପୋକ ପ୍ରବଳ ଲାଗନ୍ତି ଏଥିରେ, ଯେମିତି ଆମର ହ୍ୱାଇଟ୍ ଫ୍ଲାଇ ହଉ, ରେଡ୍ ମାଇଟ୍ ହଉ। ଆଜ୍ଞା ଏଗୁଡ଼ା ପଲିନେସନ୍ ଅଭାବ, ତାପରେ ଟେମ୍ପରେଚର ଅଭାବ ବି। ଆଜ୍ଞା ଏ ଟେମ୍ପରେଚର ଯେତେବେଳେ ଦିନରେ ଅଧିକାଂଶ ଖରା ହେଉଛି, ରାତିରେ ଟିକେ ଶୀତ ହେଉଛି। ଆଜ୍ଞା ଏ ଟେମ୍ପରେଚର ପ୍ରୋବ୍ଲେମ୍ ଆଉ ପଲିନେସନ୍ ପ୍ରୋବ୍ଲେମ୍, ଦୁଇଟା ପ୍ରୋବ୍ଲେମ୍ ଆମେ ଦେଖିବା। ଆଜ୍ଞା ପଲିନେସନ୍ ପ୍ରୋବ୍ଲେମ୍ ସକାଶେ ଏସବୁ ଷ୍ଟାର୍ଟିଂଟା ଏମିତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚୁଛୁ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳରେ। ଏଠି ଜଣେ ଚାଷୀ ଭାଇଙ୍କୁ ଭେଟିବୁ ଏବଂ ସିଏ ଜଣେ ବହୁତ ଅଭିଜ୍ଞ ପୋଟଳ ଚାଷୀ, ଯିଏ ପିଲାଦିନରୁ ଆଜି ପର୍ଯ୍ୟନ୍ତ ବହୁତ ଚାଷ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ପୋଟଳ ଚାଷ ଭିତରେ ତାଙ୍କର ବହୁତ ଅଭିଜ୍ଞତା ଅଛି। ସବୁ ସେଇ ଚାଷୀ ଭାଇଙ୍କୁ ଆମ ସମ୍ମୁଖକୁ ଡାକିବା ଏବଂ ଜାଣିବା ପ୍ରକୃତରେ ପୋଟଳ ଚାଷରେ ଲାଭ ରହିଛି କି ନାହିଁ ଏବଂ କେଉଁ ପ୍ରଜାତିର ପୋଟଳ ଆମ ଓଡ଼ିଶା ଜଳବାୟୁ ପାଇଁ ଉପଯୁକ୍ତ ଏବଂ ସେ କେଉଁ ପ୍ରଜାତିର ପୋଟଳ ଚାଷ କରୁଛନ୍ତି, କେତେ ଦିନ ଧରି ସେ ଚାଷ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେ ସମସ୍ତ ବିବରଣୀ ଜାଣିବା। ତେବେ ଦର୍ଶକ ବନ୍ଧୁ, ଏହି ସମସ୍ତ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନ କରି ସିଧା ଚାଲୁଛି ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଅଧିକ ସୂଚନା ପାଇଁ ଚାଷୀ ଭାଇ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା ନମସ୍କାର। ନମସ୍କାର ଆଜ୍ଞା, ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜ୍ଞା ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ। ଆଜ୍ଞା ମୋ ନାଁ ପ୍ରକାଶ ବିଶ୍ୱାଳ। ଆଜ୍ଞା ଗାଁ ଅଥଗା, ବ୍ଲକ ଆକଡ଼ପୁର, ଜିଲ୍ଲା ପୁରୀ। ଆଜ୍ଞା ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ ଆପଣ କେତେ ବର୍ଷ ଧରି ଚାଷ କାର୍ଯ୍ୟରେ ଲିପ୍ତ ଅଛନ୍ତି? ପାଖାପାଖି 15 ବର୍ଷ ହେଇଯିବ ଆମେ ଚାଷ କାର୍ଯ୍ୟରେ ଲିପ୍ତ ଅଛି ମୁଁ ଏବେ। ଆଜ୍ଞା ଆଜ୍ଞା, ମାନେ ପିଲାଦିନରୁ ଆପଣଙ୍କ? ଆଜ୍ଞା ପିଲାଦିନରୁ ତ ଆମେ ଚାଷୀ। ଆଜ୍ଞା ବାପା ଚାଷ କରୁଥିଲେ, ଆମେ ଏଇ ଚାଷୀ। ଆଜ୍ଞା କିନ୍ତୁ ମୋର ଏକ୍ସପିରିଏନ୍ସ ପ୍ରାୟତଃ 15 ବର୍ଷଠୁ ଟିକେ ଅଧିକ ବି ହେବ। ଆଜ୍ଞା ମୋତେ ଆସି ପାଖାପାଖି 32 ବର୍ଷ ହେଇଗଲାଣି, 33 ବର୍ଷ, ମୋର 15-16 ବର୍ଷଠୁ ଅଧିକ ଏକ୍ସପିରିଏନ୍ସ ଅଛି। ଯେହେତୁ ବାପା ଚାଷ କାର୍ଯ୍ୟରେ ଲିପ୍ତ ଥିଲେ, ଆପଣ ଚାଷ କାର୍ଯ୍ୟରେ ସାହାଯ୍ୟ କରିକି ଲିପ୍ତ ଅଛୁ। ଆପଣ ଶିକ୍ଷାଗତ ଯୋଗ୍ୟତା କ'ଣ? କେଉଁ ଯେ ମୁଁ ଗ୍ରାଜୁଏଟ୍। ଆଜ୍ଞା ଗ୍ରାଜୁଏଟ୍ କଲା ପରେ ଅନେକ ପିଲାମାନେ ବିଦେଶ ଯାଆନ୍ତି ଏବଂ ଅନ୍ୟ କିଛି ଚାକିରି କରିବା ପାଇଁ ମନ ବଳାନ୍ତି, କିନ୍ତୁ ଆପଣ ଚାଷ କାର୍ଯ୍ୟ ଉପରେ କାହିଁକି ମନ ବଳେଇଲେ ସେ କୁହନ୍ତୁ। ଚାଷ କାର୍ଯ୍ୟ ପ୍ରତି ମୁଁ ପିଲାବେଳେ ତ ଦୁର୍ବଳତା ଅଛି, ମୁଁ ଚାହିଁଲି ଏ ଜିନିଷଟା ମୋ ଦେଇତେ ଭଲ ଭାବରେ ହେଇପାରିବ। ଆଜ୍ଞା ମୁଁ ବି ଆକୁ କରିପାରିବି, ଭଲ ଭାବରେ କରିପାରିବି। ଆଜ୍ଞା ଯେଉଁ ଜିନିଷରେ ଆପଣ ମୋର ନିଜର ଆଗ୍ରହ ଅଛି, ଆଜ୍ଞା ସେଥିପାଇଁ ଏଇ ଜିନିଷ ମୁଁ କଲି। ଆଜ୍ଞା ପିଲାଦିନ ଆଗ୍ରହ ନା, ସେଥିପାଇଁ ଚାଷରେ ମୁଁ ସକ୍ରିୟ ଅଛି। ଆଜ୍ଞା ଆପଣ କେଉଁ କେଉଁ ଚାଷ କରନ୍ତି? ଆଜ୍ଞା ମୁଁ ପ୍ରାୟତଃ ସବୁ ପ୍ରକାର ଚାଷ କରୁଛି। ଆଜ୍ଞା ଏମିତି କୌଣସି ଆମ ଇଏ ଅଞ୍ଚଳରେ ନାହିଁ ଯେ ମୁଁ ନ କରିଛି, ସବୁ ପ୍ରକାର ଚାଷ କରୁଛି, ସବୁଥିରେ ସକ୍ସେସ୍ ହେଇଛି। ଆଜ୍ଞା ବର୍ତ୍ତମାନ ପାଇଁ ଆପଣଙ୍କ ପାଖରେ କେଉଁ କେଉଁ କ୍ରପ୍ ଅଛି? ମୋ ପାଖରେ ଏବେ ଟମାଟୋ ଅଛି, ବାଇଗଣ ଅଛି, ପୋଟଳ ଅଛି, ଆଜ୍ଞା ମକା, ତରଭୁଜ, ଆଜ୍ଞା କଲରା, ଲଙ୍କା, ସବୁ ପ୍ରକାର ଭେରାଇଟି ଅଛି, ବିନ୍ ଅଛି, ଝୁଡ଼ଙ୍ଗ ଅଛି। ଆଜ୍ଞା ଏ ବି ଏପରିକି ଷ୍ଟ୍ରବେରୀ ବି ଆମ ପାଖରେ ଭଲ ଫଳୁଛି। ଆଜ୍ଞା ଆପଣ ଡ୍ରାଗନ୍ ଫ୍ରୁଟ୍ ଅଛି, ପିଜୁଳି ଫାର୍ମ ଅଛି। ଆଜ୍ଞା ତେବେ ଆପଣ ଚାଷ କାର୍ଯ୍ୟ ସହିତ ଆଉ କ'ଣ କରନ୍ତି? ଚାଷ କାର୍ଯ୍ୟ ସହିତ ମୋର ନର୍ସରୀ ହାଚେରୀ ଅଛି, ମାଛ ଜାଁଳ ହାଚେରୀ ଅଛି। ଆଜ୍ଞା ତାପରେ ନିଜର ବି ପୋଟଳ ଚାରାର ନର୍ସରୀ, ଆଜ୍ଞା ବାଇଗଣ ଚାରା ଗ୍ରାଫେଡ଼ ବି ମଝିରେ ତିଆରି କରୁ ଆମେ। ଆଜ୍ଞା ନର୍ସରୀ ଅଛି, ପୋଟଳ ଚାରା ସ୍ପେଶାଲ ସୁନା ଲାଗି ପୋଟଳ ଚାରାର ନର୍ସରୀ ଅଛି। ଆଜ୍ଞା ତେବେ ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ବହୁତ ଇଣ୍ଟରେଷ୍ଟିଂ କଥା ଏଇଟା ହୋଇପାରେ ମୁଁ ମୋ ମତରେ। ଆପଣଙ୍କ ବାପା ପୂର୍ବରୁ ଚାଷ କରୁଥିଲେ, ଆପଣଙ୍କ ବାପା ଚାଷ କରୁଥିଲେ ଆପଣ ପିଲାଦିନେ ଦେଖିଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ ପାଇଁ କ'ଣ ଡେଭଲପମେଣ୍ଟ କରିଛନ୍ତି ଆପଣଙ୍କ ଫାର୍ମ? ସେଗୁଡ଼ା ତ ବିଫୋର୍, ସେଗୁଡ଼ା ସବୁ ଟ୍ରାଡ଼ିସନାଲ୍ ଫାର୍ମିଂ ହେଉଥିଲା। ଆଜ୍ଞା ଯେଉଁ ଟ୍ରାଡ଼ିସନାଲ୍ ଫାର୍ମିଂରେ ଆମର ଅଧିକ ପରିଶ୍ରମ ହେଉଥିଲା, ଆଜ୍ଞା ପରିଶ୍ରମ ଅପେକ୍ଷା ମୂଲ୍ୟ ମିଳୁନଥିଲା। ଆଜ୍ଞା ଯେମିତି ଲାଇକ୍ ଆମେ ଏବେ ସିଙ୍ଗଲ ଲାଇନ୍ ପୋଟଳ ଟ୍ରିଲିଜ୍ କରୁଛୁ, ଆଜ୍ଞା ହେଲା, ତଳେ ମଲ୍ଚିଂ ପକେଇଛୁ। ଆଜ୍ଞା ସେତେବେଳେ କ'ଣ ହେଉଥିଲା କି ପୋଟଳକୁ ତଳେ ଲଗେଇ ନଥିଲେ, ତଳମାଡ଼ା କରିଦେଉଥିଲେ। ଆଜ୍ଞା ତଳମାଡ଼ା ଯାହାଫଳରେ କି ଆମର ପ୍ରତି 7-8 ଦିନ ଥରେ ଆଉ ଥରେ ଘାସ ବାଛିବାକୁ ପଡ଼ୁଥିଲା। ଆଜ୍ଞା ବର୍ଷା ଦିନରେ ଟୋଟାଲ ଏଣ୍ଟାର ଘାସ ହେଇନଥିଲା, ସବୁଜା ବାଛିବାକୁ ପଡ଼ୁଥିଲା। ଆଜ୍ଞା ତାପରେ ବର୍ଷା ଦିନେ ବି ଆମର ଫଙ୍ଗାଲ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ରେ ପୋଟଳ କଷି ପୋଟଳ ସବୁ ସଢ଼ିକିରି ନଷ୍ଟ ହେଉଥିଲା। ଆଜ୍ଞା ସେ ପ୍ରକାର ସମସ୍ୟା ନାହିଁ। ଆଜ୍ଞା
ଯେମିତି ଏ ପୋଟଳ ଆମେ ଏବେ ସିଙ୍ଗଲ ଲାଇନ୍ ଟେଲିସି କରୁଛୁ, ଭଲ ଫଳୁଛି। ଆଜ୍ଞା। ଏବେ ଏବେ ବି ଫ୍ରୁଟିଂ ଷ୍ଟାର୍ଟ ହେଇନି, ଫ୍ରୁଟିଂ ଷ୍ଟାର୍ଟ ମାର୍ଚ୍ଚ ମାସ ଆସିଗଲା, ଫ୍ରୁଟିଂ ଷ୍ଟାର୍ଟ ହେଇଯିବ ଏବେ। ଆଜ୍ଞା। କାହିଁକିନା ଶୀତ ଦିନେ ତ ପୋଟଳର ଟିକେ ଫଳ ଟିକେ ହେଉନଥାଏ। ଆଜ୍ଞା। ଏବେ ମାର୍ଚ୍ଚ ମାସ ଆସିଲା, ପୋଟଳଟା ଭଲ ଷ୍ଟାର୍ଟିଂ ଫଳିବ। ଆଜ୍ଞା। ତେବେ ଆମେ ସାର୍ ଆମେ ଜାଣିବା ପାଇଁ ଚାହିଁବୁ, ଅନେକ ସମୟରେ କିଛି ଜିନିଷ ଏଇଠି ଦେଖାଯାଉଛି ଆମକୁ, ଯେମିତି ଆପଣଙ୍କର ପୋଟଳରେ ଏଠି କିଛି ଦେଖାଯାଉଛି ହଳଦିଆ ପଡ଼ିଯାଇଛି ବା ବହୁତ ପୋଟଳ ଏମିତି ପୁରା ଭର୍ତ୍ତି ହେଇଯାଇଛି ଏଇ ହଳଦିଆ ହେଇକିରି, ତାର ପଲିନେସନ ଅଭାବ, ତାପରେ ଟେମ୍ପରେଚର ଅଭାବ ବି। ଆଜ୍ଞା। ଏ ଟେମ୍ପରେଚର ଯେତେବେଳେ ଦିନରେ ଅଧିକାଂଶ ଖରା ହେଉଛି, ରାତିରେ ଟିକେ ଶୀତ ହେଉଛି। ଆଜ୍ଞା। ଏ ଟେମ୍ପରେଚର ପ୍ରୋବ୍ଲେମ ଆଉ ପଲିନେସନ ପ୍ରୋବ୍ଲେମ ଦୁଇଟା ପ୍ରୋବ୍ଲେମ ଆମେ ଦେଖିବା। ଆଜ୍ଞା। ପଲିନେସନ ପ୍ରୋବ୍ଲେମ ସକାଶେ ଏସବୁ ଷ୍ଟାର୍ଟିଂଟା ଏମିତି ହୁଏ, ଧୀରେ ଧୀରେ ଯେମିତି ଟେମ୍ପରେଚର ବଢ଼ିଯିବ, ବର୍ଷା ଟିକେ ଦେଇ ହାଲକା ପଶିବ। ଆଜ୍ଞା। ଧୀରେ ଧୀରେ ପୋଟଳ ଫି ଭଲ ବଢ଼ିଆ ଆରମ୍ଭ ହେଇଯିବ, ଫୁଲଫିଲ ଭଲ ଭାବରେ ବଢ଼ିବ। ଆଜ୍ଞା। ତେବେ ଆପଣ ତ ସାର୍ ଆପଣ ବହୁତ ଦିନର ପୋଟଳ ଚାଷୀ ବା ଆପଣଙ୍କ ପିଲାଦିନୁ ଆପଣ ପୋଟଳ ଚାଷ କରି ଆସୁଛନ୍ତି ଯେମିତି ଆପଣ କହୁଥିଲେ, ତେବେ ପୋଟଳ ଚାଷରେ ଆମ ଓଡ଼ିଶା ଜଳବାୟୁ ପାଇଁ ସବୁଠାରୁ ଉପଯୁକ୍ତ ପୋଟଳ କ'ଣ, କେଉଁ କେଉଁ ପୋଟଳ ଆମ ଓଡ଼ିଶା ଉପରେ ଯେତେକ ପ୍ରଜାତି ଅଛି ସବୁଠୁ ଭଲ, ସବୁ ଭଲ ହେବ ପୋଟଳ। ଆଜ୍ଞା। ଓଡ଼ିଶା ପ୍ରଜାତିରେ ସବୁ ଭଲ, ଯେତେକ କାଲକାଟର ଆସି ଭଲ ହେବ, ଏଇଟା ହେଲା ସୁନା ଲାଗିବ, ଏଇଟା ଇଏ ବି ଭଲ ହେଉଛି। ଆଜ୍ଞା। ଆମର ଦେଶୀ ଯାହାକୁ କହନ୍ତି ଗାଈଆ ପୋଟଳ, ସିଏ ବି ଭଲ ହେବ। ଆଜ୍ଞା। କୌଣସି ପୋଟଳ ସବୁ ଓଡ଼ିଶା ହେଲା ପୋଟଳର ସବୁଠୁ ଅନୁକୂଳ ଜାଗା। ଆଜ୍ଞା। ହେଲା, ଓଡ଼ିଶା ଉପକୂଳ ଅଞ୍ଚଳରେ ପୋଟଳଟା ସବୁଠୁ ଭଲ ହୁଏ। ତେବେ ଏଇ ଯେଉଁ ଆପଣ ଯେମିତି କରିଛନ୍ତି, ଯେମିତି ରଞ୍ଜା ପଦ୍ଧତି ବର୍ତ୍ତମାନ ପାଇଁ ଆକୁ କୁହାଯାଏ, ରଞ୍ଜା ପଦ୍ଧତିରେ ଆପଣ ପୋଟଳ ଚାଷ କରିଛନ୍ତି। ଆଜ୍ଞା। ୟାଦ୍ୱାରା କ'ଣ ଫାଇଦାଟା, କ'ଣ ଚାଷୀ ଭାଇକୁ ଜଣାଇ, ଫାଇଦାଟା କ'ଣ? ଆମର ଗଛ ତଳେରେ ନାହିଁ, ଘାସ ହବାର ନାହିଁ, ଉପରେ ବଢ଼ିଲା, ଫଳ ବି ଭଲ ଆସିବ ଏଥିରେ। ଆଜ୍ଞା। ତଳ ଅପେକ୍ଷା ଭଲ ଫଳ, ଫ୍ରୁଟିଂ ଭଲ ଆସିବ। ଘାସ ମେନ୍ କଥା, ପୋଟଳର ମେନ୍ ହେଲା ଆପଣ ତା ମୂଳରେ ଘାସ ରଖିଦେବେନି। ଆଜ୍ଞା। ଘାସ ରଖିଲେ ପୋଟଳର ଫଳ କମିଯିବ। ଆଜ୍ଞା। ଫଳ ଠିକ୍ରେ ଆସିବନି। ଆଜ୍ଞା। ଘାସ ତେବେ ଆଉ ଗୋଟେ ସମସ୍ୟା ମଧ୍ୟ ଅନେକ ଜାଗାରେ ଚାଷୀ ଭାଇମାନେ ଫେସ୍ କରିଥାନ୍ତି, ଯେତେବେଳେ ତଳେ ଲଗାନ୍ତି ପୋଟଳର କଲର୍ଟା ଗୋଟେପଟ ସାଇଡ଼୍ ଧଳା ହେଇଯାଏ, ଗୋଟେପଟ ସାଇଡ଼୍ ୟାରେ କଲର୍ଟା ସବୁବେଳେ ବର୍ଖାରେ ରହିବ, ସବୁବେଳେ କଲର୍ଟା ଭଲ ରହିବ, ମାନେ ସୂର୍ଯ୍ୟକିରଣ ସୂର୍ଯ୍ୟକିରଣ ସମ୍ପୂର୍ଣ୍ଣ ଫୁଲଫିଲ୍ ପାଇବ, ଭଲ ରହିବ। ଆଜ୍ଞା। ଖାସ୍ କରି ଇଏ ହେଲା ସୁନା ଆଲେଖି ପୋଟଳ। ଆଜ୍ଞା। ଆର ଗୋଟେ ଗଣ୍ଠିରେ ଦୁଇ ଦୁଇଟା ଫଳ ଏମିତି ଆସେ ସବୁବେଳେ। ଆଜ୍ଞା। ହେଲା, ଗୋଟେ ଗଣ୍ଠିରେ ଦୁଇ ଦୁଇଟା ଫଳ ଏମିତି ସବୁବେଳେ ଆସେ। ଆଜ୍ଞା। ହେଲା, ଆଉ ଇଏ ପୋଟଳଟାର ଖୁଆସ ଟିକେ ମାସଳିଆ ପୋଟଳ, ଖାଇବା ପାଇଁ ସ୍ୱାଦ ଭଲ। ଆଜ୍ଞା। ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଯେଉଁ ପୋଟଳର ମାର୍କେଟରେ ଚାହିଦା, ସ୍ୱର୍ଣ୍ଣଲେଖିର ଚାହିଦା କ'ଣ? ଦେଶୀ ପୋଟଳ ଠାରୁ ସ୍ୱର୍ଣ୍ଣଲେଖି ପୋଟଳ ସବୁବେଳେ ମାର୍କେଟରେ 10 ଟଙ୍କା 15 ଟଙ୍କା ଉଞ୍ଚା ରେଟ୍, ଧର ଆପଣ 50 ଟଙ୍କା ବିକୁଛନ୍ତି, ଆକୁ 60 ଟଙ୍କା ବିକିପାରିବେ। ଆଜ୍ଞା। ହେଲା, ଆଉ ଗୋଟେ କଥା, ପୋଟଳ ଚାଷ ପୋଟଳ ସିଙ୍ଗଲ ଲାଇନ୍ ଟେଲିଜ୍ କଲେ ଚାହିଁଲେ ଆପଣ ଟମାଟୋ ବି ଇଣ୍ଟରକ୍ରପିଂ କରିପାରିବେ। ଆଜ୍ଞା। ପୋଟଳକୁ ପୋଟଳ ଫଳିଲା, ଆଉ ଗୋଟେ ମଲ୍ଟିଲେୟର ଫାର୍ମିଂ, ପୋଟଳକୁ ପୋଟଳ ଫଳିଲା, ତଳେ ଟମାଟୋକୁ ଟମାଟୋ ଫଳିଲା। ଆଜ୍ଞା। ଠିକ୍ ସିଜିନ୍ରେ ଖରାରେ ଯେତେବେଳେ ଟୋକ ଖରା ଟାଇମ୍ରେ 45 ଡିଗ୍ରୀ ସେଲସିୟସ୍ ହିଟ୍ର, ସେତେବେଳକୁ ଟିକେ ଛାଇ ପଡ଼ିଯିବ, ଟମାଟୋ ତଳେ ଭଲ ରହିବ, ଯେତେବେଳେ ଟମାଟୋର ରେଟ୍ 40 ଟଙ୍କା 50 ଟଙ୍କା ଥିବ। ଆଜ୍ଞା। ତେବେ ସାର୍ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ପୋଟଳ ଚାଷ ଅନେକ ଦିନ ହେଲାଣି କଲେ, ପୋଟଳ ଚାଷରେ ରୋଗ ରୋଗ ଏବଂ ପୋକ ଏହାର କେମିତି କ'ଣ ସମସ୍ୟାର ସମାଧାନ କରିବେ, କେଉଁ କେଉଁ ପୋକ ଲାଗେ ଆଧିରେ ପୋଟଳରେ? ପୋଟଳରେ ରୋଗ ବହୁତ କମନ୍ ଲାଗନ୍ତି। ଆଜ୍ଞା। ରୋଗଟା ମାଟି ଅନୁସାରେ ରୋଗ ଲାଗେ। ଆଜ୍ଞା। ବ୍ୟାକ୍ଟେରିଆ ୱିଲ୍ଟ ବଗେରା ଏଥିରେ ହୁଏନି, ଝାଳ ବାଣିଜ ରୋଗ ହୁଏନି। ଆଜ୍ଞା। କିନ୍ତୁ ପୋକ ପ୍ରବଳ ଲାଗନ୍ତି ଏଥିରେ, ଯେମିତି ଆମର ହ୍ୱାଇଟ୍ ଫ୍ଲାଇ ହଉ, ରେଡ଼୍ ମାଇଟ୍ ହଉ। ଆଜ୍ଞା। ଆମର କଳା ଯଉ। ଆଜ୍ଞା। ତାପରେ ଆମର ନଳୀ ପୋକ। ଆଜ୍ଞା। ଏସବୁ ଲାଗନ୍ତି, ଟିକେ ଅଧିକ ମାତ୍ରାରେ ଲାଗନ୍ତି ନଳୀ ପୋକ, ଯେତେବେଳେ ଷ୍ଟାର୍ଟିଂରେ ଡଙ୍କଟିରେ ଷ୍ଟାର୍ଟିଂ ହେଇଆସେ। ଆଜ୍ଞା। ଏଇ ଟାଇପ୍ରେ ଏଇଠି ନଳୀ ପୋକ ଏଗୁଡ଼ା ସବୁ ଲାଗନ୍ତି, ବୁଝିଲେ? ଆଜ୍ଞା। ଏଇ ଟାଇପ୍ର ଯେଉଁ ଇରସ କଟା ପତ୍ର ଖାଇଯାଆନ୍ତି, ଏଇ ଟାଇପ୍ର ସବୁ ନଳୀ ପୋକ ଲାଗନ୍ତି। ଆଜ୍ଞା। ହେଲା, କିନ୍ତୁ ଆକୁ ଔଷଧ ଦ୍ୱାରା କଣ୍ଟ୍ରୋଲ୍ ହେଇପାରିବ। ଆଜ୍ଞା। ହ୍ୱାଇଟ୍ ଫ୍ଲାଏ, ନଳୀ ପୋକ ଏସବୁ ଔଷଧ ଦ୍ୱାରା କଣ୍ଟ୍ରୋଲ୍ ହେଇପାରିବ। ଆଜ୍ଞା। ଫ୍ରୁଟ୍ ଫ୍ଲାଏ ବି ଲାଗନ୍ତି, ଯେଉଁଗୁଡ଼ାକ ପୋଟଳ ଭିତରେ ବସିକିରି ପୋଟଳ ଭିତରେ ତାଙ୍କର ନିଜର ଅଣ୍ଡା ଛାଡ଼ି ଦିଅନ୍ତି। ଆଜ୍ଞା। ତା ଭିତରେ ପୋଟଳ କି ପାଚିକିରି, ତା ଭିତରେ ପୋକ ହେଇଯାଏ, ପୋଟଳ ପାଚିକି ନଷ୍ଟ ହେଇଯାଏ। ଆଜ୍ଞା। ଫ୍ରୁଟ୍ ଫ୍ଲାଏ ବି ବହୁତ ଲାଗନ୍ତି। ଆଜ୍ଞା।
ସେଥିପାଇଁ ଆପେ ଆମେ ଦେଖିପାରୁଛୁ ଅନେକ ଜାଗାରେ ଆପଣ ଫ୍ରୁଟ୍ ଫ୍ଲାଏ ଟ୍ରାପ୍ ମଧ୍ୟ ଲଗାଇଛନ୍ତି। ଫ୍ରୁଟ୍ ଫ୍ଲାଏ ଟ୍ରାପ୍ ଲାଗିଛି ଆମର। ଆଜ୍ଞା ଦର୍ଶକ ବନ୍ଧୁ, ଆଜି ଆପଣ ଚାଷୀ ଭାଇଙ୍କ ସହିତ ମିଶିଲେ ବା ତାଙ୍କଠାରୁ କିଛି ଜିନିଷ ଜାଣିବାକୁ ପାଇଲେ ପୋଟଳ ଚାଷ ସମ୍ବନ୍ଧରେ। ତେବେ ଦର୍ଶକ ବନ୍ଧୁ, ପୋଟଳ ଚାଷ ସମ୍ବନ୍ଧରେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସେ ସବୁକୁ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ, ଏବଂ ଆମେ ଧୀରେ ଧୀରେ ଆପଣଙ୍କର କ୍ୱେଶ୍ଚିନ୍ର ସମସ୍ତ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବୁ ବା ଚାଷୀ ଭାଇଙ୍କୁ କହିବୁ, ସେ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଚାହୁଁଛି। ନମସ୍କାର, ଜୟ ଜଗନ୍ନାଥ।